ପ୍ରଶାସନ ଓ ଓଡ଼ିଆ ଭାଷା ସୁରକ୍ଷା ମଞ୍ଚ ଉଦ୍ୟମରେ ଲଖନପୁର ବ୍ଲକ ଭିକମ୍ପାଲିଠାରେ ଆୟୋଜିତ ଓଡ଼ିଶା ଦିବସ ସମାରୋହରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ବିକାଶ ଚନ୍ଦ୍ର ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରାୟଗଡ଼ ଛତିଶଗଡ଼ ରାଜ୍ୟର ଓଡ଼ିଆ ସାଂସ୍କୃତିକ ସେବା ସମିତି ଅଧ୍ୟକ୍ଷ ପ୍ରତାପ ରାଉତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ନିର୍ଦ୍ଦେଶକ ତପିରାମ ମାଝି, ଜିଲ୍ଲା ଶିକ୍ଷାଧିକାରୀ ପୁଷ୍ପା ମିଞ୍ଜ ପ୍ରମୁଖ ନିଜ ବକ୍ତବ୍ୟ ଦେଇଥିଲେ। ଭିକମ୍ପାଲି ସ୍କୁଲ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ସାମ୍ବାଦିକ ମେହବୁବ ମହତାବ ସଂଯୋଜନା, ପ୍ରାଧ୍ୟାପକ ତପନ କୁମାର ବାରିକ ସ୍ୱାଗତ ସମ୍ଭାଷଣ, ପଞ୍ଚିକା ମହିମା କଲେଜ ଅଧ୍ୟକ୍ଷ ରମଣୀ ରଞ୍ଜନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ସୀମାନ୍ତରେ ଓଡ଼ିଆ ଭାଷାର ସ୍ଥିତି ଓ ଭବିଷ୍ୟତ ଶୀର୍ଷକ ଆଲୋଚନା ଚକ୍ରରେ ଅଧ୍ୟାପିକା ମନ୍ଦାକିନୀ ଶତପଥୀ, ସାହିତ୍ୟ ଏକାଡେମୀ ସଦସ୍ୟା ଶିବପ୍ରିୟା ମିଶ୍ର, ପ୍ରଫୁଲ୍ଲ କୁମାର ସା, କ୍ଷମାସାଗର ଭୋଇ, DIIT ଅଧ୍ୟକ୍ଷ ଗୋପୀନାଥ ସେଠ, ଶିଖର ଭୋଇ, ନରେନ୍ଦ୍ର ପଣ୍ଡା ପ୍ରମୁଖ ଭାଗ ନେଇଥିଲେ। ବିଜାପାଲି ମହିମା ସାଂସ୍କୃତିକ ସଂଘ ନିର୍ଦ୍ଦେଶକ ସୁରଙ୍ଗ ପ୍ରଧାନଙ୍କ ନେତୃତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୁବଲେଖକ ବିରାଟ ରାଜା ପ୍ରଧାନ ସଂଯୋଜନା କରିଥିଲେ। ସଙ୍ଗୀତ ସାଧକ କିଶୋର ବାରିକ, ପ୍ରତାପ ରାଉତ, କ୍ଷମାସାଗର ଭୋଇ, ମୁରଲୀଧର ବାରିକ, ସୁକଲ୍ୟାଣ ଗୁପ୍ତା, ଅମୂଲ୍ୟା ପାଇକ, ସୁମତି ପ୍ରଧାନ, ଜୟଶଙ୍କର ଭୋଇ, ସୁରଙ୍ଗ ପ୍ରଧାନ ପ୍ରମୁଖଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ଷମାସାଗର ଭୋଇ ଆଜ୍ଞାଙ୍କୁ ଆଜି ମୁଖ୍ୟ ଅତିଥି